Smartphone logging now trending. ସୂର୍ଯ୍ୟ କିରଣରେ ଚାର୍ଜ ହେବ ସ୍ମାର୍ଟଫୋନ୍। ଓଡ଼ିଆ ସୂର୍ଯ୍ୟ କିରଣରେ ଚାର୍ଜ ହେବ smartphone. Team Odia 673 storage, Sunday, April 13, 2071 minute trend. ଆପଣଙ୍କ ସ୍ମାର୍ଟଫୋନ୍କୁ ବାରମ୍ବାର ଚାର୍ଜ କରିବା ବିରକ୍ତ ହେଉଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ସ୍ମାର୍ଟଫୋନ୍କୁ ଆଉ ସବୁବେଳେ ଚାର୍ଜ କରିବାକୁ ପଡ଼ିବ ନାହିଁ। ବୈଜ୍ଞାନିକମାନେ ଏପରି ବ୍ୟାଟେରୀ ବିକଶିତ କରୁଛନ୍ତି, ଯେଉଁଠି ସ୍ମାର୍ଟଫୋନ୍କୁ ବାରମ୍ବାର ଚାର୍ଜ କରିବା ପାଇଁ ପଡ଼ିବ ନାହିଁ। ଏହା ନୂଆ ବ୍ୟାଟେରୀ ଚାର୍ଜ ପାଇଁ ନିଜେ ଶକ୍ତି ଗ୍ରହଣ କରିପାରିବ। ଲିଥିୟମ ଆୟନ ବ୍ୟାଟେରୀ ଯୋଗୁ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଓ କମ୍ପ୍ୟୁଟର ପରି ମୋବାଇଲର ଉପକରଣ ବାରମ୍ବାର ଚାର୍ଜ କରିବାକୁ ପଡ଼େ, କାରଣ ଏମାନଙ୍କ ବ୍ୟାଟେରୀ କ୍ଷମତା ସୀମିତ ଥାଏ। କାନାଡ଼ାର ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଜର୍ଜ ଡେମ୍ପୋଲେସ୍ କହିଛନ୍ତି, ସ୍ମାର୍ଟଫୋନ୍ ସମେତ ଅନେକ ଉପକରଣ ଚାର୍ଜ କରିବା ପାଇଁ ଆପଣଙ୍କୁ ଅଫିସ୍ ନେଇଯିବାକୁ ପଡ଼। ଏସବୁର ସମାଧାନ କରିଛନ୍ତି ତାଙ୍କର ଟିମ୍। ଏହାସହ ଏହି ଉପକରଣଗୁଡ଼ିକ ଆପଣ ପ୍ରତିଦିନ ଚାର୍ଜ କରିବା ପାଇଁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଅନେକ ଥର ଏପରି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଠି ଆପଣ ସଠିକ୍ ସମୟରେ ଚାର୍ଜ କରିପାରନ୍ତି ନାହିଁ। ଏହି ଅସୁବିଧାକୁ ଦୂର କରିବା ପାଇଁ ପୋର୍ଟାବୁଲ୍ ସୋଲାର ଚାର୍ଜର ବିକଶିତ କରାଯାଇଛି। କିନ୍ତୁ ସାମସଲଜେଲ ଏହି ଉପକରଣ ତିଆରି ବେଳେ ଏକ ଅସୁବିଧା ସୃଷ୍ଟି ହୋଇଛି, ଯାହା ହେଲା ଏହି ଉପକରଣକୁ ଛୋଟ ଆକାରରେ ତିଆରି କରିବା କଷ୍ଟ। ଏହି ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞମାନେ ସିଙ୍ଗଲ ଡିଭାଇଜ୍ ପାଇଁ କାମ କରୁଛନ୍ତି। ଏହି ଯନ୍ତ୍ର ସୂର୍ଯ୍ୟ କିରଣକୁ ଉପଯୋଗ କରି ଶକ୍ତି ସଂଗ୍ରହଣ କରିବାରେ ସକ୍ଷମ ହୋଇପାରିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।